ମନେ ରଖିବେ, ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବ। କିଛି ଲୋକ ଥିବେ, ଖାଇଗଲା ବା ଖାଇଗଲା, ଅନୁଷ୍ଠାନ କରି ଖାଇଗଲା ଟଙ୍କା, ଏଟା କରିକି ଖାଇଗଲା। ନିନ୍ଦା ମିଳିବ ଆଜ୍ଞା। କାରଣ ଜମା ଶୁଣନ୍ତୁନି ନିନ୍ଦାକୁ, ନିଜ କର୍ମରେ ଆଗେଇ ଯାଆନ୍ତୁ। କାରଣ ନିନ୍ଦା କରୁଥିବା ଲୋକମାନେ କେବେ କିଛି କରନ୍ତିନି, ଖାଲି କହି ଶିଖିଛନ୍ତି, ସେମାନେ କର୍ମ କରି ଶିଖିନାହାନ୍ତି। କାରଣ କାହିଁକି ଆଗେଇ ଯିବେ, କାହିଁକି ସହିଯିବେ? ମୁଁ ଏଇଥିପାଇଁ ସହିବା ପାଇଁ କହୁଛି, କାରଣ ମିଠା ଫଳ ଫଳୁଥିବା ଗଛକୁ ବେଶୀ ଢେଲା ମାଡ଼ ହେଇଥାଏ। ଯୋଉ ଗଛ ମିଠା ଫଳ ଦଉଥାଏ, ସେ ଗଛରେ ଢେଲା ମାଡ଼ଟା ବେଶୀ ହୁଏ। ତଥାପି ଗଛ ସହେ ଏବଂ ମିଠା ଫଳ ଲୋକଙ୍କୁ ଦେଇକି ଲୋକଙ୍କ ପାଖରୁ ଆଶୀର୍ବାଦ ନେଇଥାଏ। ସେମିତି ମିଠା ଫଳ ଗଛ ନିଜକୁ ଭାବି ନିନ୍ଦା କଷ୍ଟକୁ ସହି ନିଜ କାମରେ ଆଗେଇ ଗଲେ ମଙ୍ଗଳ ହବ। ଇଏ ତ ଥିଲା